ନଈ ପଠାରେ ଫୁଟିଲାଣି କାଶତଣ୍ଡି ଫୁଣ୍ଡ, ଧରା ଅବତରଣ କଲେଣି ମା ଜଗଜ୍ଜନନୀ ଦୁର୍ଗା। ଆମେ ଆସି ଆ ଭିତରେ ପହଞ୍ଚିଛୁ ଚୌଦ୍ୱାର ଗୁପ୍ତେଶ୍ୱର ସାଇ ମନ୍ଦିରରେ, ଯେଉଁଠି ମା ଜଗଜ୍ଜନନୀ ଦୁର୍ଗାଙ୍କର ପୂଜା ଅତି ଆନନ୍ଦର ସହିତ ହେଉଛି। ଦୀର୍ଘ ଶତାଧିକ ବର୍ଷ ଧରି ଏଠି ପୂଜା ହୋଇଆସୁଛି। ଆମ ସାଙ୍ଗରେ କିଛି ଏଇ ସାହିର ମୁରବୀ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଏଠି ଯେଉଁ ମା ଦୁର୍ଗାଙ୍କର ପୂଜା ରହିଛି, ସାରା କଟକ ଜିଲ୍ଲାରେ ଏ ଦୁର୍ଗାଙ୍କର ରୂପ ଟିକେ ଭିନ୍ନ, କାରଣ ଏଠି ସବୁଠି ମହିଷା ମର୍ଦ୍ଦିନୀ ଦୁର୍ଗା ପୂଜା ହେଉଥିଲା ବେଳେ ଏଠି ରାମ ଲକ୍ଷ୍ମଣ ଏବଂ ହନୁମାନଙ୍କ ସହିତ ବିଭୀଷଣଙ୍କ ସହିତ ମା ଦୁର୍ଗା ପୂଜା ହୁଅନ୍ତି। କିଛି ବରିଷ୍ଠ ମୁରବୀ ଆମ ସାଙ୍ଗରେ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। କ'ଣ କହିବେ ଆପଣଙ୍କର ଏଠି ଯେଉଁ ଦୁର୍ଗା ପୂଜା ହେଉଛନ୍ତି, କେତେ ବର୍ଷ ହେଲା ପୂଜା ହେଇ ଆସୁଛନ୍ତି? ଏହାର ଆହୁରି 100 ବର୍ଷ ହେବ ପୂଜା ହେଇ ଆସୁଛନ୍ତି ଠାକୁରଙ୍କ। ତ ଆପଣ କେତେ ବର୍ଷ ହେଲା କର୍ତ୍ତା ହେଲେଣି? ମୁଁ 45 ବର୍ଷ ହେବ। କ'ଣ ମାଆଙ୍କର ଅନୁଭୂତି ରହିଛି, ମାଆଙ୍କର କ'ଣ ଆପଣ ଏମିତି ଅଲୌକିକ ଘଟଣା ଦେଖିଛନ୍ତି ଯାହା ପାଇଁ ଆପଣ 45 ବର୍ଷ ଧରି କର୍ତ୍ତା ହେଇ ଆସୁଛନ୍ତି? ମୁଁ ଯେତେବେଳେ ଛୋଟ ହେଇଥିଲି ମୋ ବାପା ବସୁଥିଲେ ସେଠି କର୍ତ୍ତା ରହୁଥିଲେ। ମୁଁ ଜଷ୍ଟ ମାନେ ଏଇ ସନ୍ଧ୍ୟା ଟାଇମ୍ ଆସିକିନି ଏଠି ଦେଖିଲି ମା ମାନେ ଠାକୁର ଘର ସାଇଡ଼୍ରେ ଧଳା ଶାଢ଼ୀ ପିନ୍ଧିକିନି ପୁରା ଏକଦମ ଜଣେ ଛିଡ଼ା ହୋଇଛନ୍ତି। ମୁଁ ସେଇଠୁ ଦେଖିଲି ତ ବାସ୍ ପୁଣି ରିଟର୍ନ ଚାଲିଗଲି। ସେଇ ମୁଁ ମାଆଙ୍କୁ ଯାହା ଦେଖିଛି ଆଉ ଦେଖିନି। ଗୋଟେ କଥା ରହିଛି ଯେ ଏ ଦୁର୍ଗା ଯେଉଁ ପୂଜା ହୁଅନ୍ତି, ଏ ଦୁର୍ଗାଙ୍କ ପାଖରେ ଯେ ପାଣି କଖାରୁ ବଳି ବା ଯିଏ ସମର୍ପଣ କରନ୍ତି ତାଙ୍କର ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ। ତେଣୁ ଆସନ୍ତୁ କଥା ହେବା, କ'ଣ ଆକ୍ଚୁଆଲି ଲୋକ କଥା ରହିଛି? ଏଇ ଯେଉଁ ପାଣି କଖାରଟା ଆମର ତ ମା ଶାନ୍ତ, ଏଠି ପୂଜା ମାନେ ବଳି ସିଷ୍ଟମ୍ ନାହିଁ। ଯେଉଁ ପାଣି କଖାରଟା ହୁଏ ସେଇଟା ଅର୍ପଣ କରିକିନି ଠାକୁରାଣୀକି ମାନେ ଗଡ଼େଇ ଦିଆଯାଏ ଘୋଡ଼ିଆ ତଳେ, ଆଉ ଆମର ବଳି ସିଷ୍ଟମ୍ ନାହିଁ। ଇଏ ଠାକୁରାଣୀ ହେଉଛନ୍ତି ମାନେ ଯେଉଁ ରାବଣକୁ ମାରିବାକୁ ରାମଚନ୍ଦ୍ର ଯେଉଁ ପୂଜା କରିଥିଲେ, ଯେଉଁ ଯେତେ ସର ମାରୁଥିଲେ ସେ ତ ହାରିଯାଉଥିଲେ କିଛି ହେଉ, ସେଇଠୁ ରାମକୁ ଇଏ ପୂଜା କରିକିନି ମା ଦୁର୍ଗାଙ୍କୁ, ରାମ ନିଜେ ଦୁର୍ଗାଙ୍କୁ ପୂଜା କରିକିନି ଆଉ ଦେଖିଲେ 108 ପଦ୍ମଫୁଲ ଆଣିବାକୁ, ହନୁମାନ ଆଣିଲା ବେଳେ ତାକୁ ଗୋଟେ ମା ହରି ନେଇଛନ୍ତି, ସେଠୁ ତାପରେ ପୁଣି ଗଣା ହେଲା ଯେତେବେଳେ ସେ ଗୋଟେ କମିଲା, ସେଇଠୁ ରାମଚନ୍ଦ୍ର କହିଲେ ମୋ ଆଖିକି ତ ପଦ୍ମଲୋଚନ କହନ୍ତି, ତେଣୁକରି ମୁଁ ଏଇ ଆଖିଟା ତାଡ଼ିକିନି ମୁଁ ମାଆଙ୍କ ପୂଜା ସମାପ୍ତ କରିବି। ଆଉ ପୂଜା ସମାପ୍ତ କରି ରାବଣକୁ ଦଶହରା ଦିନ ବଦ୍ଧ କରିଛନ୍ତି। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଏଠି ଲୋକଙ୍କର ଭାବଧାରା ସହିତ ଏ ମାଆଙ୍କର ବିଶ୍ୱାସ ସହିତ ଏ ମାଆ ଏଠି ପ୍ରତିବର୍ଷ ପୂଜା ପାଆନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଆସିଛି, କରୋନା ମହାମାରୀ ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ପାଇଁ ବର୍ତ୍ତମାନ ଏଠି ବିନା ଭକ୍ତରେ ଆବଦ୍ଧ ପୂଜା ହେଉଛି। ମୁଁ କ୍ୟାମେରାମ୍ୟାନ୍ଙ୍କୁ ଅନୁରୋଧ କରିବି ଦେଖେଇବେ, ମୁଖ୍ୟ ଫାଟକ ମନ୍ଦିରର ବନ୍ଦ ରହିଛି ଏବଂ ଲୋକମାନଙ୍କୁ କୌଣସି ଭକ୍ତମାନଙ୍କୁ ଏଠାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଏବଂ ଏହା ଭିତରେ ପୂଜା ମାଆଙ୍କର ଆଜି ନବମୀ ପୂଜା ଅତି ସୁନ୍ଦର ଭାବରେ ଚାଲିଛି। କାଲି ଦଶହରା ପୂଜା ପରେ ମାଆଙ୍କୁ ଘଟ ବିସର୍ଜନ ହେବ ଏବଂ ପରବର୍ତ୍ତୀ ସମୟରେ ଚୌଦ୍ୱାର ଯାତ୍ରା ସମୟରେ ଏ ମେଢ଼ ଯାତ୍ରା ପଡ଼ିବାକୁ ଯାଆନ୍ତି, ତାପରେ ବିରୁପାର ନଦୀଘାଟରେ ବିସର୍ଜିତ ହୋଇଥାନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ସିଧାସଳ କଥା ହେବା। ସାର୍, ଏଠି ଯେଉଁ ଦୁର୍ଗା ପୂଜା ଆସୁଛି, କେତେ ଦିନ ହେଲା ପୂଜା ହେଉଛି, ଏଠି କ'ଣ ବିଶ୍ୱାସ ରହିଛି ଲୋକଙ୍କର? ଲୋକ ସାରା ଦିଅ ଅଭିନନ୍ଦନ ଲୋକଙ୍କର ଗାଢ଼ ଅଭ୍ୟାସ ଗାଢ଼ ବିଶ୍ୱାସ ବରିଷ୍ଠ ନାଗରିକ ଭିତରେ ଇଏ ପୂଜା ଆରମ୍ଭ ହେଉଛି। 100 ବର୍ଷ ଉପରେ ପୂଜା ଆରମ୍ଭ ହେଲାଣି, ଦେବୀଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ଏ ଦେବୀ ପୁରା ଯେତେ ଦେବୀ ପୂଜା ହେଉଛନ୍ତି ତାଠୁ ନିଆରା। ଆଉ ଆମର ଏଇଠି ହେଉଛନ୍ତି କନ ମୋ ଯେତେବେଳେ ରାବଣ ପୂଜା କରୁଥିଲେ ଦେବୀଙ୍କି, ସେତେବେଳେ ଇଏ ଦୁର୍ଗା ଆଉ ରାମଚନ୍ଦ୍ର ତାଙ୍କୁ ଆଣି ପୂଜା କରୁଥିଲେ ସେତୁବନ୍ଧ ପ୍ରତିଷ୍ଠା ପୂର୍ବରୁ ଆଣି ପୂଜା କରୁଥିଲେ, ସେତିକିବେଳେ ରାବଣଙ୍କୁ ମାରିବା ପାଇଁକା ଏ ପୂଜା ସିଏ ଆରମ୍ଭ କରିଥିଲେ। ଇଏ ହେଉଛି କି ଶରତ ଋତୁର ପୂଜା, ତାକୁ ଶାରଦୀୟ ଦୁର୍ଗା କୁହନ୍ତି। ଇଏ ହେଉଛି ଶରତ ଋତୁର ଦୁର୍ଗା ପୂଜା ଦେବୀଙ୍କର, ଇଏ ହେଉଛନ୍ତି ପ୍ରଥମ ପୂଜା। ମହିଷା ମର୍ଦ୍ଦିନ ହେଉଛନ୍ତି ଚୈତ୍ର ମାସର ଦୁର୍ଗା ମହିଷା ମର୍ଦ୍ଦିନ, ଇଏ ହେଉଛନ୍ତି ଶରତ ଋତୁର ପୂଜା। ଆକାଶ ଯେତେବେଳେ ଧରାପୃଷ୍ଠରେ ଆମର କାଶଧରି ଫୁଲ ଆସେ ଶୋଭା ପାଏ, ସେତିକିବେଳେ ଦୁର୍ଗା ଆସନ୍ତି। ଦେଖିଲେ ଭକ୍ତମାନଙ୍କର କଥା, ମନର ଦୁଃଖ ମନର ବେଦନା, ଯେଉଁଭଳି ଭାବରେ କରୋନା ପାଇଁ ଆଜି ଭକ୍ତ ଆଉ ଭଗବାନ ମାଆଙ୍କର ଏବଂ ଭକ୍ତଙ୍କ ଭିତରେ କରୋନା ଗୋଟେ ଗାର ଟାଣି ଦେଇଛି, ଯେଉଁଥିପାଇଁ ଆଜି ଭକ୍ତ ତା ଘରେ ମାଆଙ୍କୁ ଆରାଧନା କରୁଛି, ମାଆଙ୍କ ଦର୍ଶନ କରିପାରୁନି, ଖାଲି ଆଗାମୀ ଦିନରେ
ଦେଖିବାକୁ ବାକି ରହିଲା କେବେ ଏ ସମାଜରୁ କରୋନା ଦୂର ହେବ ଏବଂ ପୁଣି ଭକ୍ତ ଆଉ ଭଗବାନ ଭିତରେ ଥିବା ଦୂରତା ଦୂର ହେବ। କଟକ ଜିଲ୍ଲା ଚୌଦ୍ୱାର ଗୁପ୍ତେଶ୍ୱର ସାହିରୁ ଅଜିତ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।